କଣ ବୁଝି ପାରୁଛୁ? ଓଡ଼ିଆ କଣ ଦେଖିବୁ? ହଁ କୋଉ ହଲକୁ ଯାଇଥିଲୁ? ଶ୍ରିୟା ହଲକୁ। ଶ୍ରିୟା ହଲ କେବେ ହିନ୍ଦୀ ଫିଲ୍ମ ପଡ଼ିଥିଲା? କୋଉ ହଲକୁ ଯାଇଥିଲୁ କହୁନୁ? କୋଉ ହଲକୁ ଯାଇଥିଲୁ? କାଇଁ ଏବେ ଯାଉନୁ ଫିଲ୍ମ ଦେଖିବାକୁ? ତ ଡେଲି କହୁଛୁ ଫିଲ୍ମ କୋଉ ଦିନ ଯିବୁ ବୁଲିବାକୁ? କାଇଁ ମନା କରୁଛୁ? କାହିଁକି ମନା କରୁଛି କିଏ କି ମାର୍କେଟ ଯିବାକୁ? ଶହେ ଥର କହିଲାଣି ମାର୍କେଟ ଚାଲ ଯିବା ବୋଲି। ହଁ ପଚାରେ କୋଉଦିନ କହିଥିଲି? ଶହେ ଥର କହିଲାଣି। ଧଳା ଲୁଗା କ'ଣ କରିବୁ? କୋଉ ଲୁଗା? ହଁ ନେଇ ଆସିବା ଗୋଟେ ଚାଲିଛି। ଚିକେନ ଖିଆ ହେଇଗଲେ ଆଉ ଚୁପଚାପ ହେଇକି ସବୁ ବସିଛନ୍ତି ଶାନ୍ତ ଶିଷ୍ଟ। ଆମର ଏ ସାଧା ଶିଷ୍ଟ ପିଲାଟା ଟିକେ ଦେଖନ୍ତୁ ଭଉଣୀରେ ବସିଛନ୍ତି। ଆଉ ଇଏ ଆମର ଚିକେନ ଖାଇବା ପାଇଁ ବାବୁଡ଼ା, କିନ୍ତୁ ଏତେ କଞ୍ଜୁସ୍ ଯେ ମାଗଣା ଖାଇବ ସବୁବେଳେ। ବହୁତ ଫୋନ ନଉଛି ଯେ ଦଉନି, ଫୋନ ଗପିବ ବୋଲି ନଉଛି ଦଉନି। ଚିକେନ ଖାଇବୁ? ଚିକେନ ଭାତ ଚିକେନ ହେଇଯାଇଛି, ଯାଉଛୁ ଆମେ ଖାଇବା ପାଇଁ ନା କେତେ ଭଲ ଚିକେନ ଚିକେନ ହେଇଯାଇଛି। ଦେଖ ରେଡ଼ି ହେବେ ଚିକେନ, କିଏ ଖାଇବ? ତିନି ଦିନ ଖାଇନି ଚିକେନ, ତିନି ବର୍ଷ ହେଲାଣି ନ ଖାଇଲା ଭଳିଆ ହେଉଛି। ତ ମୁଁ ଟିକେ ଦେଖାଅ ଟିକେ, ମୋ ସହିତ ଗୋଟେ ପିଲାଟା ଅନେଇକି ବସି ଖାଇବ ବୋଲି ମତେ ମନା କରୁଥିଲା, ଖାଇବନି ବୋଲି କହୁଥିଲା ଚିକେନ ନେଇକି ଆସ ବୋଲି। ଦେଖ ଏଠି କିନ୍ତୁ ଖାଉଛି ଅନେଇକି, ଦେଖ ମୁଁଟା ଖିଆ ହବ। ଏବେ ଚିକେନ ରେଡ଼ି ହେଇଯାଇଛି, ସବୁ ଆସିଲାଣି। ଖାଲି ସାଲାଡ଼ଟାକୁ ବନେଇଦେବୁ। ସାନ ମୋର ଖାଇବ ଚିକେନ, ଆଉ ତ କେହି ଖାଇବେନି ଆଜି ଘରେ। ଆମ ମଝିଟା ଖାଉନି ଚିକେନ, ଏବେ ସେ ଓଷା କରୁଛି। କି ଓଷା? ସେ ଜାଣିଥିଲି ଓଷା, ସେ ବି ଖାଉନି। ମୁଁ ଆଉ ଖାଇବିନି ଚାରିଟି ମିଶ ପରେ, ଆଉ ଖାଇବିନି। ଚିକେନ ସାଲାଡ଼ ବନାଇବ ଏବେ, ଚିକେନ ସାନୁ ନେଇକି ଆସିଛି ଖାଇବ ଏବେ। ଏଇଠି ସାନୁ ଆସିଲା ଆମର, ଖାଇବ ଚିକେନ ବାଢ଼ୁଛୁ। ପୁରା କଷା ଟାଇପ୍ର ଚିକେନଟା ହେଇଛି, ଚିକେନ ତ ଆଜି ଖିଆ ହବ।